ଦେଖନ୍ତୁ, ନ୍ୟୁ ଏଜୁକେସନ୍ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁଟାକି 2020 ମସିହାରେ ଲାଗୁ କରାଗଲା, ସେଥିରେ ଏହାକୁ ଗୋଟିଏ ଟିଚିଂ ଲର୍ଣ୍ଣିଂ ଯେଉଁ ଗୋଟେ ଆମେ କହିଆସୁ ସବୁବେଳେ, ଇଟ୍ ଇଜ୍ ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ ଆମେ କେବେ ତ ଇଭେଣ୍ଟ ବୋଲି କହୁନୁ, ଏହାକୁ ପ୍ରୋସେସ୍ ବୋଲି କହୁ। ତେଣୁ ଯଦି ବସ୍ତୁଭିତ୍ତିକ ହେବ ତାହେଲେ ସେ ଇଭେଣ୍ଟ ହୋଇଯିବ, କିନ୍ତୁ ଯଦି ପ୍ରବାହ ଭିତ୍ତିକ ହେବ ତାହେଲେ, ଉପାୟ ଭିତ୍ତିକ ହେବ ତାହେଲେ ତାହା ହୋଇଯିବ ଗୋଟିଏ ପ୍ରୋସେସ୍। ତେଣୁ ଯେତେବେଳେ ଗୋଟେ ନଦୀରେ ସ୍ରୋତ ବହୁଥାଏ, ସେ ପ୍ରବାହରେ ଯେତେବେଳେ ଗୋଟେ ସ୍ରୋତ ହୋଇଚାଲିଥାଏ, ସେହିପରି ଭାବରେ ଲର୍ଣ୍ଣିଂ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହୋଇକି ଚାଲିବ, ଯେଉଁଥିରେ କି ଗୋଟେ ଟିଚର୍ର ଭୂମିକା ହୋଇଯାଉଛି, ସିଏ ଗୋଟିଏ କୋ ଲର୍ଣ୍ଣର, ସିଏ ମଧ୍ୟ ଶିକ୍ଷା ଗ୍ରହଣ କରୁଛି ଏବଂ ଷ୍ଟୁଡେଣ୍ଟ ଆଉ ଟିଚର୍ ଦୁଇ ଜଣ ମିଶି ସେମାନେ ଶିକ୍ଷାକୁ ଗ୍ରହଣ କରୁଛନ୍ତି। ଏଥିରେ ଇନକ୍ଲୁସିଭିଟିଟାକୁ ଆମେ ବେଶୀ ଗୁରୁତ୍ୱ ଦେଉଛୁ, ଯେଉଁ ଇନକ୍ଲୁସିଭିଟି ଅନୁସାରେ ଆମେ ସମ୍ପୂର୍ଣ୍ଣ ଭାବରେ ସମାଜକୁ ଏବଂ କମ୍ୟୁନିଟିକୁ ଗୋଟିଏ ଅଙ୍ଗ ବୋଲି ଆମେ ଶିକ୍ଷାର ଗ୍ରହଣ କରୁଛୁ। ଆବାସିକ, ଯେହେତୁ ନବୋଦୟ ବିଦ୍ୟାଳୟ ହେଉଛି ଏକ ଆବାସିକ ସଂସ୍ଥା, ସେ ଆବାସିକ ସଂସ୍ଥାରେ ଗୋଟିଏ ପିଲା ତା'ର ଓଭରଅଲ୍ ବା ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେବା ବହୁତ ଜରୁରୀ। ସେ ଯାହା ପଢ଼ିବ ତାକୁ ସେ କିପରି ଭାବରେ ସମାଜର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସଲ୍ଭିଂରେ ତାକୁ ଲାଗୁ କରିପାରିବ, କିପରି ଭାବରେ ସେ ବିଭିନ୍ନ ସ୍ତରରେ ବିଭିନ୍ନ ଭୂମିକା ସେ ଅଂଶଗ୍ରହଣ କରିପାରିବ, ତାହାକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ଏବଂ ଏଥିରେ ଆମେ ଦୁଇ ପ୍ରକାରର ଜିନିଷ, ଆର୍ଟ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ ଆଉ ଏକ୍ସପିରିଏନ୍ସିଆଲ୍ ଲର୍ଣ୍ଣିଂକୁ ବହୁତ ଗୁରୁତ୍ୱ ଦେଉଛୁ। ତା ସହ ବିଦ୍ୟାଞ୍ଜଳି ମଧ୍ୟ ଆମର ଲାଗୁ କରାଯାଇଛି। ବିଦ୍ୟାଞ୍ଜଳି ଜରିଆରେ ଆମେ ବିଭିନ୍ନ ଆମର ସ୍କୁଲ ପାଖରେ ଥିବା ବିଭିନ୍ନ ସାମାଜିକ ସଂସ୍ଥା ଏବଂ ଅନ୍ୟ କଲେଜ ଆଉ ସ୍କୁଲର ପିଲାମାନଙ୍କୁ ଆମ ସ୍କୁଲକୁ ନିମନ୍ତ୍ରଣ କରାଯାଉଛି ଏବଂ ଆମ ସ୍କୁଲର ପିଲାମାନେ ସେଠାକୁ ଯାଉଛନ୍ତି, ବିଭିନ୍ନ ସାମାଜିକ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ଏବଂ ସମସ୍ତଙ୍କ ସହିତ ମିଶିକି ଗୋଟିଏ ଷ୍ଟ୍ରଙ୍ଗ ଇଣ୍ଟରାକ୍ସନ୍ ହେଉଛି, ଯେଉଁ ଇଣ୍ଟରାକ୍ସନ୍ ଫଳରେ ପିଲାର ମସ୍ତିଷ୍କରେ ବିଭିନ୍ନ ପ୍ରକାରର ଚେତନା ସୃଷ୍ଟି ହେଉଛି ବା ଜାଗୃତ କରାଯାଉଛି। ଜାତୀୟ ଶିକ୍ଷାନୀତି 2020ର 3 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଆମେ ପ୍ରେସ୍ ମିଟ୍ ଏଠି କରୁଛୁ, ଯେଉଁ ଡିସ୍କସନ୍ କରୁଛୁ, ସେଇଥିରେ ଆଜି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେତିକି କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ସବୁ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷମାନେ ଏଠିକି ଆସି ପହଞ୍ଚିଛନ୍ତି। ତା ସହିତ ନବୋଦୟ ବିଦ୍ୟାଳୟର ଭାଇସ୍ ପ୍ରିନ୍ସିପାଲ୍ ସେ ବି ଆମ ସହିତ ଅଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟର ନମ୍ବର 1, ନମ୍ବର 2, ନମ୍ବର 3, ନମ୍ବର 4, ନମ୍ବର 5, ନମ୍ବର 6, ଏଇ 6ଟି କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷମାନେ ଏଠି ଆମ ସହିତ ଅଛନ୍ତି ଏଇ ମିଟ୍ରେ। ତା ସହିତ ଆମର ଖୋର୍ଦ୍ଧାରେ ଜଟଣୀର କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ ଅଛି ସେଥିରେ ଅଧ୍ୟକ୍ଷ ଆସିଛନ୍ତି। ଆମର IIT ଭୁବନେଶ୍ୱରରେ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଅଛି ସେଥିରେ ବି ମଧ୍ୟ ଅଧ୍ୟକ୍ଷ ଆସିଛନ୍ତି। ଚିଲିକା, କେଭି ଚିଲିକା, ସେଠାରୁ ଆମର ଅଧ୍ୟକ୍ଷ ଆସିଛନ୍ତି। ଜବାହର ନବୋଦୟ ବିଦ୍ୟାଳୟର ଯେଉଁ ଆମର ଅଛି ଖୋର୍ଦ୍ଧାରେ, ସେଠୁ ତାଙ୍କର ଭାଇସ୍ ପ୍ରିନ୍ସିପାଲ୍ ଆସିଛନ୍ତି। ଏ ସମସ୍ତଙ୍କୁ ନେଇକି ଗୋଟେ ଆମର ଆଜି ଚର୍ଚ୍ଚା ହେଉଛି, ଯେଉଁ ଚର୍ଚ୍ଚାରେ ଆମର ଉଦ୍ଦେଶ୍ୟ ହେଉଛି ଆମେ ଜାତୀୟ ଶିକ୍ଷାନୀତିକୁ କେତେ ଦୂର ଲାଗୁ କରିଛୁ। ମୁଁ ଯେମିତି ଆମର ସବୁ ଅଧ୍ୟକ୍ଷ ମଧ୍ୟ ମାନେ କହିଲେ ଯେ ଆମେ ଜାତୀୟ ଶିକ୍ଷାନୀତି ଯେବେଠୁ ଆରମ୍ଭ ହେଲା ସେହିଦିନଠୁ ଆମେ ଟିଚର୍ମାନଙ୍କୁ ତାଙ୍କର କ୍ୟାପାସିଟି ବିଲ୍ଡିଂ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛୁ, ଅନଲାଇନ୍ ମାଧ୍ୟମରେ, ଅଫଲାଇନ୍ ମାଧ୍ୟମରେ। ଅନଲାଇନ୍ରେ ଦୀକ୍ଷା, ନିଷ୍ଠା, ନିପୁଣର 1, 2, 3 ସିରିଜ୍, ତା ମାଧ୍ୟମରେ ଯେତିକି ସବୁ ଭାରତ ସରକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମର ସଫଳ ରୂପାୟନ କେମିତି ହେବ, ଶ୍ରେଣୀ କକ୍ଷରେ ତାକୁ କେମିତି ଲାଗୁ କରାଯିବ, ସେ ବିଷୟରେ ଆମେ ଟିଚର୍ମାନଙ୍କର କ୍ଷମତା ବୃଦ୍ଧି କରୁଛୁ। ଆଉ ସେମାନେ ବି ଟିଚର୍ମାନେ ମାଷ୍ଟର୍ ଟ୍ରେନର୍ କିଛି ଟିଚର୍ମାନଙ୍କୁ କରାଯାଇଛି, ସେମାନେ ମଧ୍ୟ ଆସି ସ୍କୁଲରେ ଅନ୍ୟ ଟିଚର୍ମାନଙ୍କୁ ପ୍ରଶିକ୍ଷିତ କରୁଛନ୍ତି। ତାଦ୍ୱାରା NEPକୁ ଆମେ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିପାରିବୁ। ଯେମିତି ଆମେ ଡିସ୍କସନ୍ କରୁଥିଲୁ, ବାଲବାଟିକା ଏବେ ଷ୍ଟାର୍ଟ ହୋଇଯାଇଛି। ସାରା ଭାରତବର୍ଷରେ 500ରୁ ଅଧିକ ସ୍କୁଲରେ ବାଲବାଟିକା ଆରମ୍ଭ ହେଲାଣି। ଆମ ଓଡ଼ିଶାରେ 19 କେନ୍ଦ୍ରୀୟ ବିଦ୍ୟାଳୟରେ ବାଲବାଟିକା ଷ୍ଟାର୍ଟ ହୋଇଯାଇଛି। ଆଉ ଏଇ ବାଲବାଟିକାରେ ଯେଉଁ କୁହାଯାଉଥିଲା, ଆଗରୁ ଆମେ ଇମ୍ପୋର୍ଟାନ୍ସ ଦେଉଥିଲୁ ଟିଚିଂ ଉପରେ, ଶିକ୍ଷାଦାନ ଉପରେ ଆମେ ଇମ୍ପୋର୍ଟାନ୍ସ ଦେଉଥିଲୁ, କିନ୍ତୁ ଆଜିକାଲି କ'ଣ ହେଇଛି, ଗୁରୁତ୍ୱ ଦିଆଯାଉଛି ଶିକ୍ଷଣ ଉପରେ। ଦେଖନ୍ତୁ, ଏବେ NEP 2020ରେ ଆରମ୍ଭ ହେଲା, ଏବେ ଏଇଟା ଷ୍ଟାର୍ଟିଂ ଫେଜ୍ରେ ଅଛି, ଧୀରେ ଧୀରେ ଲାଗୁ ହେଉଛି। ଏବେ ଆମର ଇମ୍ପୋର୍ଟାନ୍ସ ଦିଆଯାଉଛି ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ସ୍କୁଲ ଶିକ୍ଷା ଉପରେ, ବିଦ୍ୟାଳୟ ଶିକ୍ଷା ଉପରେ ଏବେ ବେଶୀ ଇମ୍ପୋର୍ଟାନ୍ସ ଅଛି। ଯେଉଁ ବିଦ୍ୟାଳୟ ଶିକ୍ଷାରେ ଆରମ୍ଭ ହେଲା, ଆମେ ବାଲବାଟିକା ଷ୍ଟାର୍ଟ ହୋଇଛି, କ୍ଲାସ୍ 1-2ରେ ନୂଆ ବୁକ୍ସ ଆସିଯାଇଛି। ଆମର NCFFS ଯେଉଁ ନ୍ୟାସନାଲ୍ କରିକୁଲମ୍ ଫେରୱାଲ୍ ଫର୍ ଫାଉଣ୍ଡେସନ୍ ଷ୍ଟେଜ୍, ଏଇଟା ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଲାଣି। ତାହାରି ଆଧାରରେ ଆପଣଙ୍କର ଯାଦୁଇ ପିଟାରା, ଯେମିତି ସାର୍ କହୁଥିଲେ ଯାଦୁଇ ପିଟାରା, ଯେଉଁଟା ମାନେ ବିଭିନ୍ନ ପ୍ରକାର କୌତୂହଳ ପ୍ରଦଜନିତ ଶିକ୍ଷଣ ସାମଗ୍ରୀ ସେଥିରେ ଅଛି, ସେହି ବିଷୟରେ ପିଲାମାନେ ଜାଣିବେ, ଟିଚର୍ମାନେ ଜାଣିବେ, ସେଇଟା ଅଲରେଡ଼ି ଆରମ୍ଭ ହୋଇଗଲାଣି।
आपर आम भारत सरकार द्वारा NCF स्कूल एजुकेशन जेटा कहुच आरंभ हो जाए आसला पुणी तार टेक्स्टबुक आम पाक आसब आसिले आम लागू करूँ।